हेलो गाइस, गुड इवनिंग। ମୁଁ ଏବେ ବାହାରି ପଡ଼ିଛି ସନ୍ଧ୍ୟାବେଳେ, ମାନେ ମୁଁ ପିଇସି ନାନୀ ଘରକୁ, ମୋ ଅପା ଘରକୁ। ଚାଲନ୍ତୁ ଯିବା ଆଉ। ତାପରେ ଅବିକା ଆସି ଖଲିଗଡ଼ ମାର୍କେଟରେ ପହଞ୍ଚିଯାଇଛି, ତାଙ୍କର ହିଁ ଖଲିଗଡ଼ ଭାଇ। ତାପରେ ଚାଲନ୍ତୁ ଯିବା ଆଉ। ତାପରେ ତାଙ୍କ ସାହିରେ ଆସି ପହଞ୍ଚିଯାଇଛି। ତାପରେ ଅପା ଘର ଆସି ପହଞ୍ଚିଯାଇଛି, ଦେଖନ୍ତୁ ପିଠା ଦେଇଦେଇଛି ତାକୁ। ତାପରେ ସେ ଗୋଟେ ଉପମା ବନେଇଥିଲା, ତାକୁ କହିଲି ଯାହା ଆଣିବ ଖାଇବ, ସେ ଆଣିଲା। ଉପମା ଟିକେ ଖାଇକି ଭାଇ ଏବେ ଚାଲନ୍ତୁ ଯିବା ଗାଁକୁ। ରାତି ବହୁତ ହେଲାଣି ଭାଇ, ଶୀତ ତ ଯେଉଁ ଭଳିଆ ଲାଗୁଛି ଭାଇ, ସେଥିପାଇଁ ମଝିରେ ସୁଇଟର୍ ଧରିକି ଆସିଲି, ଗାଡ଼ିରେ ବସି ବସି ପିନ୍ଧିକି ପଳେଇ ଆସିଲି ଭାଇ। ତାପରେ ଅବିକା ଗାଁକୁ ବାହାରି ପଡ଼ିଛୁ ଖାଇବା ପିଇବା ସାରିକି। ଗାଁକୁ ଗଲାବେଳେ ଭାବିଲୁ ଲସି ଦୁଇଟା ନ ମାରିକି ଗଲେ ହେବ କି। ତାପରେ ଦୋକାନ ପାଖରେ ଆସି ପହଞ୍ଚିଗଲୁ କୁହନ୍ତୁ। ତାପରେ ଇଏ ତାର ଲସି ଧରିକି ପିଇବା ଷ୍ଟାର୍ଟ କରିଦେଲାଣି। ତାପରେ ମୁଁ ମୋର ଲସି ଆଣିକି ଅବିକା ପିଇବା ଷ୍ଟାର୍ଟ କରିଦେଲି। ମିକ୍ସ ଲସି ବହୁତ ବଢ଼ିଆ ହେଇଛି। ତାପରେ ଅବିକା ମୁଁ ଘରେ ଆସି ପହଞ୍ଚିଗଲି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ବୁଲିବୁଲିଆ ଲାଇକ୍, ଗୁଲଗୁଲିଆ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ତब तक के लिए बाय।